କେବଳ ଗୋଟେ ଏକ୍ସେପସନ୍, ଗୋଟେ ପ୍ଲେୟାର, ଯିଏକି ଆରମ୍ଭରୁ ମୁଁ କହି ଆସିଛି, ସେ ପ୍ଲେୟାରକୁ ଆମେ ଯେତିକି ସପୋର୍ଟ ଦେବା କଥା, ଯେତିକି ଭଲ ପାଇବା ଦେବା କଥା, ଆମେ ସେତିକି ଦେଇନେ। ଏଇଟା ଆପଣ ବି ଆକ୍ସେପ୍ଟ କରିବେ, ମୁଁ ବି ଆକ୍ସେପ୍ଟ କରୁଛି। ସେ ପ୍ଲେୟାରର ନାଁ ହେଲା ଶିଖର ଧାୱନ। ଶିଖର ଧାୱନ ଏକମାତ୍ର ପ୍ଲେୟାର, ଯିଏକି ଏ ଟୁର୍ଣ୍ଣାମେଣ୍ଟ ହେବା ପରେ ଯେତେବେଳେ ଇଣ୍ଡିଆ ଆଉ ପାକିସ୍ତାନର ମ୍ୟାଚ୍ ହେବ ବୋଲି ଜଣାଗଲା, ସେ ଟାଇମ୍ରେ ସେ ଓପନଲି ଟ୍ୱିଟ୍ କରିଦେଇଥିଲେ, ସେ ଟାଇମ୍ରେ, ଏବେ ନୁହଁ, କି ମୁଁ ଏ ମ୍ୟାଚ୍ରେ ପାର୍ଟିସିପେଟ୍ କରିବିନି। କାହିଁକିନା ଯେଉଁ ଜିନିଷ ଆମ ଭାଇ ଭଉଣୀଙ୍କ ସହିତ ହେଲା, ଆମ ଦେଶର ଲୋକମାନଙ୍କ ସହିତ ହେଲା, ସେତେବେଳେ ମୁଁ ଠିଆ ହେଇଥିଲି ସେ ଷ୍ଟାଣ୍ଡ ସହିତ, ଏବେ ବି ମୁଁ ଠିଆ ହେଇଛି। ତାଙ୍କ ଟ୍ୱିଟ୍ ବି ଆପଣଙ୍କୁ ମୁଁ ଶୋ କରୁଛି, ଆପଣ ଦେଖିଦିଅନ୍ତୁ। କିନ୍ତୁ ତାପରେ ଇଏ ଥାର୍ଡ଼ କ୍ଲାସ୍ ବେହିଆ କ୍ରିକେଟର ମାନେ, ଯେଉଁମାନଙ୍କୁ ଲାଜ ସରମ ନାହିଁ, ଯେ ତାଙ୍କ ଲାଜ ସରମ ବିକି ଖାଇଯାଇଛନ୍ତି, ନିଜ ଦେଶକୁ ଯିଏ ବିକି ଦେଉଛନ୍ତି, ତାପରେ ଏମାନେ ଆସିଲେ। ତା ଭିତରେ ବି ହରଭଜନ ସିଂ ଯିଏକି ଏସବୁ ଉପରେ ପ୍ରଥମେ ଆସିଥିଲେ, ହରଭଜନ ସିଂ କହିଥିଲେ କି ନାଇଁ ନାଇଁ, ଏସବୁ ଜିନିଷରେ ମୁଁ ବି ପାର୍ଟିସିପେଟ୍ କରିବିନି, ମୁଁ ବି ବୟକଟ୍ କରୁଛି। ତାପରେ ଆସିଲେ କିଏ? ଇରଫାନ ପଠାନ, ୟୁସୁଫ ପଠାନ। ଏମାନଙ୍କ ଷ୍ଟୋରି ମୁଁ କ'ଣ କହିବି? ଇରଫାନ ପଠାନ, ଯିଏକି 1000 କିଲୋମିଟର ଦୂରର ଜିନିଷ କହିଦେଉଛନ୍ତି, ହମାସରେ ଗୋଟେ କିଛି ହେଇଛି ବୋଲି ତାଙ୍କର ବହୁତ ଆତ୍ମା କାନ୍ଦୁଥିଲା, ସେଇ ଟାଇମ୍ରେ ଟ୍ୱିଟ୍ କରି ପକାଉଥିଲେ। କିନ୍ତୁ ଯେଉଁ ଜିନିଷ ଇଣ୍ଡିଆରେ, ୱେଷ୍ଟ ବେଙ୍ଗଲରେ ଚଳୁଛି, ୱେଷ୍ଟ ବେଙ୍ଗଲ, ଆଉ ତାଙ୍କ ଭାଇ ଯିଏକି ଡିଏମ୍କେର ଗୋଟେ ଅଛନ୍ତି ମେମ୍ବର ଅଫ୍ ପାର୍ଲାମେଣ୍ଟ, ସେଇ ଜାଗାରେ ସେଠି ବହୁତ କିଛି ହେଉଥିଲା, ସେଠି କିଛି କହୁନଥିଲେ, ସେଠି ତାଙ୍କର ଟ୍ୱିଟ୍ ନାହିଁ। ତାଙ୍କ ନିଜ ଭାଇ ଏଇସବୁ ଜିନିଷ, ଯେତେବେଳେ ଆମର ପେଲଗାମ ହେଲା, ଯେତେବେଳେ ଆମ ପ୍ରାଇମ୍ ମିନିଷ୍ଟର, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କଲା କି ଆମକୁ କିଛି ସବୁ ଦଳରୁ କିଛି ଜଣ ପ୍ରତିନିଧିତ୍ୱ କରିବେ ଫରେନ୍ରେ ଯାଇକି ଏ ପେଲଗାମ ବିଷୟରେ ଜଣେଇବା ପାଇଁ, ପାକିସ୍ତାନର ଯେଉଁ ହିପୋକ୍ରେସି ଅଛି, ପାକିସ୍ତାନର ଯେଉଁ ଡାର୍କ ଟ୍ରୁଥ୍ ଅଛି, ତାକୁ ପର୍ଦ୍ଦାଫାଶ କରିବା ପାଇଁ, ତାଙ୍କୁ ଏକ୍ସପୋଜ୍ କରିବା ପାଇଁ, ସେଇ ଟାଇମ୍ରେ ଏ ଭାଇ ଜଣକ, ମାନେ ୟୁସୁଫ ପଠାନ, ଓପନଲି ମନା କରିଦେଇଥିଲେ କି ନା ନା, ମୁଁ ଯାଇପାରିବିନି, ମୋର ବହୁତ କାମ ଅଛି। ଏବେ ସିଏ ଆସି ଯାଇଛନ୍ତି, ହଁ, ମୁଁ ବି ବୟକଟ୍ କରୁଛି। ତାପରେ ସୁରେଶ ରାଇନା। ସୁରେଶ ରାଇନା ଆଜ୍ ଅ ହ୍ୟୁମାନ୍ ବିଙ୍ଗ ବି ଭଲ ଭାଇ। କେବେ ବି ମୁଁ ତାଙ୍କୁ ଷ୍ଟାଣ୍ଡ ନେବାର ଦେଖିନି କୌଣସି ଜିନିଷରେ, ଓପନଲି ଆସି ଷ୍ଟାଣ୍ଡ ନେବା, ଦେଶ ପାଇଁ ଠିଆ ହେବା ନା। ଆଉ ଅମ୍ବତି ରାଇଡୁ, ଯେତେବେଳେ ଆମର ହେଇଥିଲା ପେଲଗାମ ଆଟାକ୍, ସେତେବେଳେ କ'ଣ କହିଥିଲେ? "An eye for an eye makes the whole world blind." ଏଇ ତାଙ୍କର ଟ୍ୱିଟ୍ ଥିଲା। ଯେତେବେଳେ ପେଲଗାମ ହେଇଥିଲା, ଯେତେବେଳେ ଆଟାକ୍ ହେଇଥିଲା, ସେତେବେଳେ ସେ କହୁଥିଲେ ଯୁଦ୍ଧ କରିବା ବହୁତ ଖରାପ, ଯୁଦ୍ଧ କଲେ ଜୀବନ ଯିବ। ହେଲେ ସେତେବେଳେ ତାଙ୍କ ଆଖି ବନ୍ଦ ଥିଲା, ଯେତେବେଳେ ପେଲଗାମରେ ଆଟାକ୍ ହେଇଥିଲା। ୟୁବରାଜ ସିଂ, ଯେଉଁ ଯାହାକୁ ବି ପୁରା ଦେଶ ସେଲିବ୍ରେଟ୍ କରୁଥିଲା, ସେ ୟୁବରାଜ ସିଂ ଏପର୍ଯ୍ୟନ୍ତ ଗୋଟେ ଚୁ ବି କରିନାହାନ୍ତି, ଗୋଟେ ଟ୍ୱିଟ୍ ବି ଏପର୍ଯ୍ୟନ୍ତ ବି ଆସିନି।